ନମସ୍କାର, ଆପଣଙ୍କୁ ଏହି ଚ୍ୟାନେଲ୍ ଚେତନା ଦି କନସିୟସନେସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମନକୁ କିପରି ନିୟନ୍ତ୍ରଣ କରିବା, how to control our mind। ଏ ସଂସାର ହେଲା ଜ୍ଞାନ ଆଉ ଅଜ୍ଞାନର ଖେଳ। ଶରୀର ଇନ୍ଦ୍ରିୟ ଦ୍ୱାରା ଯେଉଁ ସଂସାର ଅନୁଭବ କରୁଛି, ତାହା ହିଁ ମନ। ସବୁ ମନର ଖେଳ, ସବୁ ମନର ମାୟା। ଏ ମନରେ ମଇଳା ଅଛି ତ ସେ ମନର ଦୁଃଖରେ ଜୀବନକୁ ବ୍ୟର୍ଥ କରୁଛି। ମନ ଯାହାର ଯେତେ ସ୍ୱଚ୍ଛ, ସୁନ୍ଦର, ସେ ସେତେ ଆନନ୍ଦରେ ଅଛି। ଅନୁଭବର ସ୍ମୃତି ହିଁ ମନ। ଆଖି, କାନ, ନାକ, ଜିଭ, ସ୍ପର୍ଶ ରୂପକ ଆଠ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଯାହା ଆମେ ଅନୁଭବ କରୁଛେ, ଦେଖୁଛେ, ଚାଖୁଛେ, ଶୁଙ୍ଘୁଛେ, ଶୁଣିଛେ, ତାହା ଅନୁଭବ ହିଁ ମନ। ମନ ଛୋଟ ପିଲା ପରି, କାରଣ ଛୋଟ ପିଲାର ଯେପରି ଏତେ ବିବେକ ବୁଦ୍ଧି ନଥାଏ, ସେ ସବୁବେଳେ ଖୁସିକୁ ଭୌତିକ ସଂସାରରେ ଖୋଜୁଥାଏ, ଜିଦ୍ଦି କରୁଥାଏ। ପିଲାଟି ଯାହା ମାଗିଲେ ଆମେ ତାହା ଦେଇଦେଲା ପରେ ତାର ମନରେ ଗୋଟିଏ ସଂସ୍କାର ସୃଷ୍ଟି ହୁଏ ଯେ ମୁଁ ଯାହା ମାଗିଲେ ମୋତେ ମିଳିଯାଉଛି। ସେ ଭଲ ମନ୍ଦ କିଛି ବିଚାର କରେ ନାହିଁ, ଆଉ ନ ପାଇଲେ କାନ୍ଦେ ଓ ଜିଦି କରେ। ସେ ଗୋଟିଏ ସୂତା କଟି ଯାଇଥିବା ପରି ଗୁଡ଼ି ସଦୃଶ ହୋଇଯାଏ, ଯାହା ନିଜର ନିୟନ୍ତ୍ରଣ ନଥାଏ, ଚିରିଯାଏ, ଲାଗିଯାଏ। କିନ୍ତୁ ଯଦି ଆମେ ତାକୁ ଭଲ ମନ୍ଦ ବୁଝେଇବା, ତାହେଲେ ତାର ଭଲ ସଂସ୍କାର ତିଆରି ହୁଏ ଓ ତାକୁ ନିୟନ୍ତ୍ରଣ କରିହୁଏ। ମନ ମଧ୍ୟ ସେହିପରି। ଯଦି ଆପଣ ତାର କଥା ମାନି ଚାଲିଲେ, ତେବେ ସେ ମନୁଆ ହେଇଯାଏ। ସେ ଆପଣଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଏ। ଆପଣ ମନ ଦ୍ୱାରା ନିୟନ୍ତ୍ରିତ ହୋଇଯିବେ। ତେଣୁ ମନ ଯାହା କହିବ, ତୁରନ୍ତ ତାକୁ ଦେବେ ନାହିଁ। ବିବେକର ବିନିଯୋଗ କରିବେ। ଯେମିତି ଆପଣଙ୍କ ମନ ଖାଇବା ପରେ ମଧ୍ୟ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣ ବିବେକ ପ୍ରୟୋଗ କରି ଖାଇବେ ନାହିଁ। ଯେମିତି ସାଙ୍ଗସାଥି ବିୟର ପି ଦେଖି ଇଚ୍ଛା ହେଲେ ମଧ୍ୟ ବିବେକ ଦ୍ୱାରା ଭଲ ମନ୍ଦ ପରଖି ତାକୁ ଗ୍ରହଣ କରିବେ ନାହିଁ। ପବଜି ଖେଳିବା ପାଇଁ ଇଚ୍ଛା ହେଲେ ବି ଭଲ ମନ୍ଦ ଚିନ୍ତା କରି ଖେଳିବା ନାହିଁ। ମନ ଯାହା ପାଇଁ ବ୍ୟାକୁଳ, ତାକୁ ତୁରନ୍ତ ଦେଲେ ସେ ଜିଦଖୋର ହୋଇଯାଏ ଓ ନିୟନ୍ତ୍ରଣରେ ରହେ ନାହିଁ। ମନ ଯାହା ଚାହୁଁଛି, ତାକୁ ତୁରନ୍ତ ଦେଲେ ସେ ସେହି ସୁଖ ସହିତ ବାନ୍ଧି ହେଇଯାଏ ଓ ଛନ୍ଦି ହେଇଯାଏ। ତାକୁ ତାହା ତୁରନ୍ତ ନ ଦେଲେ, ବିବେକ ଦ୍ୱାରା ପରଖିବେ, ତେବେ ଯାଇ ମନ ନିୟନ୍ତ୍ରଣରେ ରହିବ ଓ ଅନୁଶାସନରେ ରହିବ। ବିବେକ ଦ୍ୱାରା ଅଙ୍କୁଶ ଲଗାଇ ତାକୁ ଭଲ ବାଟରେ ନେଲେ ସେ ଶାନ୍ତ ଓ ଆନନ୍ଦରେ ରହିବ। ଶରୀର ରୂପରେ ରୂପୀ ରଥରେ ଇନ୍ଦ୍ରିୟ ରୂପୀ ଘୋଡ଼ା ଦ୍ୱାରା ମନ ରୂପୀ ଲଗାମକୁ ବିବେକ ରୂପୀ ସାରଥି ଦ୍ୱାରା ମୁଁ ଆତ୍ମା ରୂପୀ ରାଜା ରଥରେ ବିରାଜମାନ କରୁଛି। ଏଇଭଳି ଭାବନା ଆମ, ଏଇଭଳି ସମାନ ଆମ ମନରେ ରହିବା ଉଚିତ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓ ପାଇଁ ଆପଣଙ୍କ ଠାରୁ ବିଦାୟ ନେଇ ମୁଁ ଅଜିତ ଆପଣଙ୍କୁ ପ୍ରଣାମ କରୁଛି। ଜୟ ସଚିଦାନନ୍ଦ।